ହିନ୍ଦୁ ଧର୍ମରେ ପୂଜା ଓ ଉପାସନାର ବିଶେଷ ମହତ୍ତ୍ୱ ରହିଛି। ଏକ ନିର୍ଦ୍ଦିଷ୍ଟ ଦିନରେ ଦେବାଦେବୀ ଏବଂ ଗ୍ରହମାନଙ୍କୁ ପୂଜାପାଠ କରିବାର ମଧ୍ୟ ନିୟମ ରହିଛି। ହିନ୍ଦୁ ଧର୍ମରେ ଯେଉଁଠାରେ ଦେବାଦେବୀଙ୍କୁ ପୂଜା କରାଯାଏ ସେଠାରେ ବୃକ୍ଷମାନଙ୍କର ପୂଜା ମଧ୍ୟ କରାଯାଇଥାଏ। ଶାସ୍ତ୍ର ଅନୁସାରେ ଦେବାଦେବୀ ଏବଂ ଗ୍ରହମାନଙ୍କର ସମ୍ପର୍କ କିଛି ବୃକ୍ଷ ସହିତ ଜଡ଼ିତ ରହିଛି। ବିଶ୍ୱାସ କରାଯାଏ ଯେ ଏହି ବୃକ୍ଷଗୁଡ଼ିକୁ ପୂଜା କରିବା ଦ୍ୱାରା ବିଶେଷ ଫଳ ପ୍ରାପ୍ତି ହୋଇଥାଏ ଏବଂ ମନୁଷ୍ୟ ଜୀବନରେ ଗ୍ରହ ସମ୍ବନ୍ଧୀୟ ଦୋଷ ଦୂର ହୋଇଥାଏ। ସେହିପରି ଶାସ୍ତ୍ର ଅନୁଯାୟୀ ଏପରି ବହୁ ବୃକ୍ଷ ରହିଛି ଯାହାକୁ ଘରେ ଲଗାଇ ପ୍ରତିଦିନ ପୂଜା କରିବା ଦ୍ୱାରା ବାସ୍ତୁ ସମ୍ବନ୍ଧୀୟ ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ସବୁ ବୃକ୍ଷ ବିଷୟରେ। ତୁଳସୀ ବୃକ୍ଷ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ବୋଲି ବିଶ୍ୱାସ କରାଯାଏ। ଏହା ପ୍ରତ୍ୟେକଙ୍କ ଘରେ ନିୟମିତ ଭାବରେ ସକାଳେ ଏବଂ ସନ୍ଧ୍ୟାରେ ପୂଜା କରାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯେଉଁମାନଙ୍କ ଘରେ ତୁଳସୀ ଗଛ ଥାଏ ସେଠାରେ କୌଣସି ବାସ୍ତୁ ସମ୍ବନ୍ଧୀୟ ଦୋଷ ଦେଖାଯାଇନଥାଏ। ଏହା ବ୍ୟତୀତ ତୁଳସୀ ଗଛରେ ଅନେକ ଔଷଧୀୟ ଗୁଣ ରହିଛି ଯାହାଦ୍ୱାରା ବହୁ ରୋଗରୁ ମୁକ୍ତି ମିଳିଥାଏ। ତୁଳସୀ ଗଛ ମା ଲକ୍ଷ୍ମୀଙ୍କ ସ୍ୱରୂପ ଅଟେ ଏବଂ ଯେଉଁ ଘରେ ତୁଳସୀଙ୍କୁ ବାସ୍ତୁ ଅନୁଯାୟୀ ସଠିକ୍ ସ୍ଥାନରେ ରଖାଯାଏ ସେଠାରେ ସର୍ବଦା ମା ଲକ୍ଷ୍ମୀଙ୍କ କୃପା ରହିଥାଏ। ଓସ୍ତ ବୃକ୍ଷ। ସେହିଭଳି ପୌରାଣିକ କଥା ଅନୁଯାୟୀ ଓସ୍ତ ଗଛରେ ଦେବାଦେବୀ ବାସ କରିଥାନ୍ତି। ଏହି କାରଣରୁ ଓସ୍ତ ଗଛ ମୂଳରେ ନିୟମିତ ଜଳ ପ୍ରଦାନ କରିବା ଏବଂ ଦୀପ ଲଗାଇବା ଦ୍ୱାରା ଶନି ଦୋଷ ଦୂର ହୋଇଥାଏ। କଦଳୀ ବୃକ୍ଷ। କଦଳୀ ଗଛକୁ ପୂଜା କରିବା ଦ୍ୱାରା ଦେବଗୁରୁ ବୃହସ୍ପତି ଏବଂ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କ କୁଣ୍ଡଳୀରେ ଗୁରୁଦୋଷ ରହିଥାଏ ତେବେ ପ୍ରତି ଗୁରୁବାର ଦିନ କଦଳୀ ଗଛକୁ ପୂଜା କରିବା ଦ୍ୱାରା ଗୁରୁଦୋଷ ଦୂର ହୋଇଥାଏ। ସେହିପରି କଦଳୀ ଗଛ ବ୍ୟତୀତ ଅଁଳା ଏବଂ ବର ଗଛକୁ ପୂଜା କରିବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଅଁଳା ଗଛକୁ ପୂଜା କରିବା ଦ୍ୱାରା ପ୍ରଭୁ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ଏନ୍ଏସ୍ ଓଡ଼ିଆ।